ଆଜିର ଭିଡ଼ିଓରେ ଆମେ 4 ଜିଲ୍ଲାରେ ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବାରୁ ଆପଣ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ଆପଣ ପୁରୀ, ସମ୍ବଲପୁର, କଟକ ଏବଂ ଭଦ୍ରକ ରହିଛି। ଆରମ୍ଭ କରିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକରୁ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଆପଣଙ୍କ ପଲିଟିସିଆନ୍ ପଦବୀ, ମେଡ଼ିକାଲ ଅଫିସର, ଏମ୍ଓ, ଏସ୍ଏନ୍ସିୟୁ, ତା ସହିତ ଏମ୍ଓ, ଏମ୍ବିବିଏସ୍, ଏନ୍ୟୁଏଚ୍ଏମ୍, ପାର୍ଟ ଟାଇମ୍ ପଲିଟିସିଆନ୍ ପଦବୀ, ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ପଦବୀ, ପାର୍ଟ ଟାଇମ୍ ସ୍କିନ୍ ଭିଡ଼ି ପଦବୀ ଖାଲି ରହିଛି। ଏସବୁରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି MBBS ଡିଗ୍ରୀ, ତେଣୁ ମୁଁ ଆପଣ ଡିଟେଲ୍ସ କହୁନାହିଁ। ଦରମା ଆପଣଙ୍କ 50,000+ ରହିଛି। ଆରମ୍ଭ କରିବା ଅପ୍ଟୋମେଟ୍ରିଷ୍ଟରୁ, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭ ରହିଛି। ଏଥିପାଇଁ ବୟସ ଆପଣଙ୍କର 21-35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସବୁ ପଦବୀ ପାଇଁ ସର୍ବନିମ୍ନ ଆପଣଙ୍କ ଯେଉଁ ବୟସ ରହିଛି ତା ରହିଛି 21 ବର୍ଷ, ଏବଂ ଏଠି ମଧ୍ୟ ଆପଣଙ୍କ ବୟସ ରହିଛି 21-35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ଅପ୍ଟୋମେଟ୍ରିରେ କରିଥିବା ଦରକାର, ଅଥବା ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଯଦି ଅପ୍ଟୋମେଟ୍ରିରେ କରିଛନ୍ତି ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରହିଛି 13,428, ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ରହିଛି ଆପଣଙ୍କ ସାଇକାଟ୍ରିକ୍ ସୋସିଆଲର୍, ଗୋଟେ ପଦବୀ ଖାଲି ରହିଛି, ଯେଉଁଥିରେ ବୟସ 21-45 ବର୍ଷ ମଧ୍ୟ ରହିଛି। ଦରମା ରହିଛି 25,931। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋସିଆଲ୍ ୱାର୍କରେ କରିଥିବା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ ଫିଲୋସଫି କିମ୍ବା ସାଇକାଟ୍ରିକ୍ ସୋସିଆଲ୍ ୱାର୍କରେ କରିଥିବା ଦରକାର, ଏବଂ ଏମ୍ଏ ଷ୍ଟାଣ୍ଡାର୍ଡ ଓଡ଼ିଆ ଆଜି ସବଜେକ୍ଟ ପଢ଼ିଥିବା ଦରକାର। ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହେବ। ପାର୍ଟ ଟାଇମ୍ ୟୋଗା ଟିଚର୍, ଯେଉଁଥିରେ ଆପଣଙ୍କର ପର୍ ସେସନ୍ ପିଛା ₹500 ପାରିଶ୍ରମିକ ରହିବ, 90 ମିନିଟ୍ ସେସନ୍ ରହିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କ ପାର୍ଟ ଟାଇମ୍ ଯେଉଁ ୟୋଗା ଟିଚର୍ ପାଇଁ ଆପଣ ପିଜି ଡିପ୍ଲୋମା ୟୋଗା କିମ୍ବା ଏମ୍ଏ ହ୍ୟୁମାନ୍ କନସିଅସ୍ ଆଣ୍ଡ ୟୋଗା ସାଇନ୍ସରେ କରିଥିବା ଦରକାର, ଅଥବା ଏମ୍ଏ ଯଦି ୟୋଗା ଆଣ୍ଡ ନ୍ୟୁଟ୍ରୋଲୋଜି କରିଛନ୍ତି, କିମ୍ବା ଏମ୍ଏ ଯଦି ୟୋଗା ସାଇନ୍ସ କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ୟୋଗାରେ କରିଛନ୍ତି ତାହେଲେ ଏ ପଦବୀ ଆପଣ ଆବେଦନ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଆପଣଙ୍କ DMLT କୋର୍ସ କରିଥିବା ଦରକାର, ବୟସ ରହିଛି 21-68 ବର୍ଷ, ଦୈନିକ ଆପଣଙ୍କ ପର୍ ଡେ ପରିଶ୍ରମ ରହିବ ₹850। ରେଡ଼ିଓଗ୍ରାଫର ପଦବୀ, DMRT କୋର୍ସ କରିଥିବା ଦରକାର, ବୟସ ରହିଛି 21-68 ବର୍ଷ, ଦୈନିକ ପରିଶ୍ରମ ରହିବ ₹850। ECG ପଦବୀ, ସାର୍ଟିଫିକେଟ୍ କିମ୍ବା ଡିପ୍ଲୋମା କୋର୍ସ ଆପଣ ଏଥିରେ କରିଥିବା ଦରକାର, ବୟସ ରହିଛି 21-28, ଦୈନିକ ପାରିଶ୍ରମିକ ରହିଛି ₹850। ତାପରେ ରହିଛି ଆପଣ ଅପ୍ଥାମିକ ଆସିଷ୍ଟାଣ୍ଟ, ଯେଉଁଥିରେ ଡିପ୍ଲୋମା ଆପଣ ଅଟୋମେଟିକ୍ରେ କରିଥିବା ଦରକାର। ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ସେଥିରେ ବୟସ ରହିଛି 21-68 ବର୍ଷ, ଦୈନିକ ପାରିଶ୍ରମିକ ରହିଛି ₹850। ଏଥିରେ ଆପଣ ଇଣ୍ଟରଭ୍ୟୁ ସ୍ଥାନ ରହିଛି ଅଫିସ୍ ଅଫ୍ ଦ CDM ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସର, ଡିଷ୍ଟ୍ରିକ୍ଟ ହେଡ୍ କ୍ୱାର୍ଟର ହସ୍ପିଟାଲ, ନୂଆ ବଜାର, ଭଦ୍ରକରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ସ୍ଥାନ ରହିଛି। ତା ସହିତ ଆପଣ ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ତା ଯଦି ଆପଣଙ୍କ CGPA, OGPA, DGPA, GPA କିମ୍ବା CPA ଫର୍ମାଟ୍ରେ ଅଛି, ତାହେଲେ ନିଜ ଇନଷ୍ଟିଚ୍ୟୁଟ୍କୁ ଯାଇ ଆପଣ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଯେଉଁ ରହିଛି ତା ଆପଣ କଲେକ୍ସନ୍ କରିନେବେ, କାରଣ ତା ନିହାତି ଦରକାର। ଏବଂ ଇଣ୍ଟରଭ୍ୟୁ ସମୟରେ ଆପଣ ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, 2 ରେସେଣ୍ଟ ପାସ୍ପୋର୍ଟ ଫଟୋଗ୍ରାଫ୍, ଏସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଡେଟ୍ ଆପଣ ଡିଟେଲ୍ସ ଦେଖିପାରୁଛନ୍ତି କେଉଁ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ କଟକ ଜିଲ୍ଲାରେ ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ ଆପଣଙ୍କର 1-5 ପଦବୀ ଦେଖିପାରୁଛନ୍ତି। ତାହା ରହିଛି ଆପଣଙ୍କର 17 ଜାନୁଆରୀ 2020 ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତାପରେ ଆପଣଙ୍କର ରହିଛି 6-9 ପର୍ଯ୍ୟନ୍ତ ଯେଉଁ ପଦବୀ ରହିଛି, ଡେଣ୍ଟିଷ୍ଟରୁ ଆରମ୍ଭ କରି ଆପଣଙ୍କର ସ୍ପେଶାଲିଷ୍ଟ ପର୍ଯ୍ୟନ୍ତ ଯେଉଁ ପଦବୀ ରହିଛି, ତା ପାଇଁ ଇଣ୍ଟରଭ୍ୟୁ ରହିଛି 18 ଜାନୁଆରୀ 2020। ସ୍ଥାନ 2-1 ରହିଛି, ଯାହାକି ରହିଛି ଚାମ୍ବର ଅଫ୍ କମିଶନର, CMC ବିକାଶ ଭବନ, କଟକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଦିନ 10:30-11:30 ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ରହିଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଯୋଗ୍ୟତା ରହିଛି, ONG ଯେଉଁ ପଦବୀ ରହିଛି, ସେଥିରେ ଆପଣ MBBS ଡିଗ୍ରୀ ଦରକାର। ନ୍ୟୁଟ୍ରିସନ୍ ପଦବୀ ଆପଣ BSc ହୋମ୍ ସାଇନ୍ସ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ହୋମ୍ ସାଇନ୍ସ ଅଥବା ନ୍ୟୁଟ୍ରିସନ୍ କରିଥିବା ଦରକାର। ଏଥିପାଇଁ କୌଣସି ବୟସ ଲିମିଟ୍ ନାହିଁ। ଆପଣଙ୍କ ଦୈନିକ ପାରିଶ୍ରମିକ କରିବ ₹1,000। ତାପରେ ରହିଛି ପେଡ଼ିଟ୍ରିସିଆନ୍ ପଦବୀ, ପେଡ଼ିଟିକ୍ ପଦବୀ, ଯେଉଁଥିରେ MBBS ଆପଣଙ୍କ ଯୋଗ୍ୟତା ରହିଛି। ଆଇ ସ୍ପେଶାଲିଷ୍ଟ, ମେଡ଼ିକାଲ ଯେଉଁ ମେଡ଼ିସିନ୍ ପଦବୀ ରହିଛି, ସେଥିରେ ମଧ୍ୟ ଆପଣ MBBS ଶିକ୍ଷାଗତ ଯୋଗ୍ୟତା ରହିଛି। ଠିକଭଳି ସାଇକାଟ୍ରିକ୍ରେ ମଧ୍ୟ MBBS ଶିକ୍ଷାଗତ ଯୋଗ୍ୟତା ରହିଛି। ଆରମ୍ଭ କରି ଆପଣଙ୍କର ଫିଜିଓଥେରାପିଷ୍ଟ, ଯେଉଁଥିରେ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ, ଆପଣ ଫିଜିଓଥେରାପିରେ କରିଥିବା ଦରକାର, ଅଥବା ତା ଅର୍ଥ ହେଉଛି ଆପଣ BPT କୋର୍ସ କରିଥିବା ଆବଶ୍ୟକ, ବୟସ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଏଥିରେ ଆପଣଙ୍କ ଯେଉଁ ପାରିଶ୍ରମିକ ରହିଛି, ତା ଦୈନିକ ପାରିଶ୍ରମିକ ରହିବ ₹1,000। ଡେଣ୍ଟିଷ୍ଟ ପଦବୀ, BDS ଅଥବା MDS କୋର୍ସ ଆପଣ କରିଥିବା ଦରକାର, ଦୈନିକ ପାରିଶ୍ରମିକ ରହିବ ₹1,500। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଦେଖିପାରୁଛନ୍ତି ଯେ ସ୍କ୍ରିନ୍ରେ, ଯାହାକୁ ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରନ୍ତୁ, ତାକୁ ଫିଲ୍ଅପ୍ କରନ୍ତୁ। ଆପ୍ଲିକେସନ୍ ଫର୍ମ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ପାସ୍ପୋର୍ଟ ଫଟୋଗ୍ରାଫ୍ସ, ଡକ୍ୟୁମେଣ୍ଟ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସ୍ଥାନ ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ ଆପଣଙ୍କର 1 ଜାନୁଆରୀ 2020 ସୁଦ୍ଧା 21 ବର୍ଷ ହୋଇଥିବା ଦରକାର। ମିନିମମ୍ ବୟସ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। ଦେଖିପାରୁଛନ୍ତି କେଉଁ ପଦବୀ ଖାଲି ରହିଛି, ସବୁଥିରେ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି, କେବଳ STSର ଭ୍ୟାକେନ୍ସି ଆପଣଙ୍କର 5 ରହିଛି। ତା ସହିତ ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣଙ୍କର ଆକାଉଣ୍ଟାଣ୍ଟ ପଦବୀ ରହିଛି, ଯେଉଁଥିରେ ବୟସ ଯାହା କହିଲି 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ହିଁ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। କମ୍ପ୍ୟୁଟିଂ ନଲେଜ୍ ଆପଣଙ୍କର ରହିଥିବା ଆବଶ୍ୟକ। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଆକାଉଣ୍ଟିଂ ରହିଥିବା ଆବଶ୍ୟକ। ଡାଟା ମ୍ୟାନେଜର୍ ପଦବୀ, ବୟସ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ MSc କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, ମାଷ୍ଟର ଡିଗ୍ରୀ
ବା ଏମ୍ସିଏ ଯାହା କୁହାଯାଏ, ଏମ୍ସିଏ ଆପଣଙ୍କ କରିଥିବା ଦରକାର, ଅଥବା ବିଇ କମ୍ପ୍ୟୁଟର ସାଇନ୍ସ ଆଇଟି କିମ୍ବା ଇଲେକ୍ଟ୍ରୋନିକ୍ସରେ, ଅଥବା ବିଟେକ୍ କମ୍ପ୍ୟୁଟର ସାଇନ୍ସ ଆଇଟି କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର। ଏଇ ଚାରିଟି ଯେଉଁ କହିଲି ଏଥିମଧ୍ୟରୁ ଯେକୌଣସି ଗୋଟିଏ ଡିଗ୍ରୀ ଆପଣ କରିଥିବା ଦରକାର ଏବଂ 50% ମାର୍କ ନିଜ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ଏବଂ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ହେଲ୍ଥ କିମ୍ବା ସୋସିଆଲ ସେକ୍ଟରରେ କାମ କରିଥିବା ଅଭିଜ୍ଞତା ରହିଥିବା ଆବଶ୍ୟକ। MBBS ଶିକ୍ଷାଗତ ଯୋଗ୍ୟତା MBBS ରହିଛି। ସୋସିଆଲ ୱାର୍କର ପଦବୀ ବୟସ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତା ସହିତ ବ୍ୟାଚଲର ଡିଗ୍ରୀ ଆପଣ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ କରିଥିବା ଦରକାର। ମିନିମମ 55% ନିଜ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ଅପ୍ଟୋମେଟ୍ରିକ୍ସ ପଦବୀ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ, ଡିପ୍ଲୋମା ଡିଗ୍ରୀ କିମ୍ବା ମାଷ୍ଟର, ଆପଣ ମାଷ୍ଟର ଡିଗ୍ରୀ ଆପଣ ଅପ୍ଟୋମେଟ୍ରିକ୍ କରିଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍ ପଦବୀ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଆବଶ୍ୟକ, ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ ରହିଥିବା ଦରକାର। STS ପଦବୀ ଅର୍ଥାତ୍ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର୍, ଶିକ୍ଷାଗତ ଯୋଗ୍ୟତା ରହିଛି, ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। କମ୍ପ୍ୟୁଟର ଅପରେସନରେ ଆପଣ ସାର୍ଟିଫିକେଟ୍ କୋର୍ସ କରିଥିବା ଦରକାର। ମିନିମମ 2 ମାସର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସ ଆପଣ କରିଥିବା ଦରକାର। 2 ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର, ଏବଂ 2 ଚକିଆ ଗାଡ଼ି ଆପଣଙ୍କୁ ଚଲେଇ ଆସୁଥିବା ମଧ୍ୟ ନିହାତି ଦରକାର। STLS ପଦବୀ ଗ୍ରାଜୁଏସନ୍ ସହିତ ଡିପ୍ଲୋମା ଆପଣ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଦରକାର। ଗୋଟେ ବର୍ଷ ଏକ୍ସପିରିଏନ୍ସ RNTCP କାମ କରିଥିବା ଆପଣଙ୍କର ରହିଥିବା ଆବଶ୍ୟକ। 2 ଚକିଆ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣ 2 ଚକିଆ ଗାଡ଼ି ଚଲେଇ ଆସୁଥିବା ନିହାତି ଦରକାର। ସାର୍ଟିଫିକେଟ୍ କୋର୍ସ କମ୍ପ୍ୟୁଟର ଅପରେସନ୍ରେ କରିଥିବା ଦରକାର। TBHB ପଦବୀ, ଏଠି ମଧ୍ୟ ଗ୍ରାଜୁଏସନ୍ ଆପଣ କରିଥିବା ଆବଶ୍ୟକ, ଅଥବା ଆପଣ ଯଦି 10ମ କିମ୍ବା +2 ପାସ୍ କରିଛନ୍ତି ଏବଂ ଆପଣ ଏକ୍ସପିରିଏନ୍ସ ରହିଛି ଏଥିରେ ANM କିମ୍ବା ହେଲ୍ଥ ୱାର୍କରେ, ତାହେଲେ ମଧ୍ୟ ଏ ପଦବୀ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଅନ୍ୟ ଯୋଗ୍ୟତା ରହିଛି, ସାର୍ଟିଫିକେଟ୍ କୋର୍ସ ଆପଣ କମ୍ପ୍ୟୁଟର ଅପରେସନ୍ରେ କରିଥିବା ନିହାତି ଆବଶ୍ୟକ। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ୍ କୋଡ଼ିନେଟର୍, ଯେଉଁଥିରେ ଆପଣ MBA କିମ୍ବା PG ଡିପ୍ଲୋମା ଯଦି ମ୍ୟାନେଜମେଣ୍ଟରେ କରିଛନ୍ତି କିମ୍ବା ହେଲ୍ଥ ଆଡମିନିଷ୍ଟ୍ରେସନ୍ରେ କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ଗୋଟେ ବର୍ଷ ଅଭିଜ୍ଞତା ଆପଣଙ୍କର ଏ ଫିଲ୍ଡରେ କାମ କରି ରହିଥିବା ଦରକାର। କମ୍ପ୍ୟୁଟର ନଲେଜ୍ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ଡିଷ୍ଟ୍ରିକ୍ଟ PPM, ଯେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର, ଏବଂ ଗୋଟେ ବର୍ଷ ଅଭିଜ୍ଞତା ଆପଣଙ୍କର ଏହି ଫିଲ୍ଡରେ ବା କମ୍ୟୁନିକେସନ୍ ବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ହେଲ୍ଥ ପ୍ରୋଜେକ୍ଟ କାମ କରି ଅଭିଜ୍ଞତା ରହିଥିବା ଦରକାର। 2 ଚକିଆ ଗାଡ଼ି ରହିଥିବା ସହିତ 2 ଚକିଆ ଗାଡ଼ିର କାମ 2 ଚକିଆ ଗାଡ଼ି କିପରି ଚଲାଯାଏ ତା ଆପଣଙ୍କୁ ଆସୁଥିବା ଦରକାର, ଏବଂ 2 ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। 2 ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ତାହାକି ଆପଣଙ୍କର 18 ଜାନୁଆରୀ 2020 ପହଞ୍ଚିବା ନିହାତି ଦରକାର। ଆଡ୍ରେସ୍ଟି ରହିଛି ଟୁ ଦ CDM ଆଣ୍ଡ PHO କମ୍ ଡିଷ୍ଟ୍ରିକ୍ ମିଶନ ଡାଇରେକ୍ଟର ସମ୍ବଲପୁର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ ଲେଖିବେ ନେମ୍ ଅଫ୍ ଦ ପୋଷ୍ଟ ଆପ୍ଲାଏଡ୍ ଫର୍ ଡ୍ୟାସ୍ ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ସେ ପଦବୀର ନାଁଟି ନିହାତି ଲେଖିବେ। ଶେଷ ଭ୍ୟାକେନ୍ସି ରହିଛି ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଗୋଟିଏ ପଦବୀ ଖାଲି ରହିଛି, ମେଡିକାଲ ଅଫିସର, ଦରମା 52,920, ଶିକ୍ଷାଗତ ଯୋଗ୍ୟତା ରହିଛି MBBS ଡିଗ୍ରୀ, ଏବଂ ଏଥିପାଇଁ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 14 ଜାନୁଆରୀ 2020 ଦିନ 11 ଗୋଟେ ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। CDM ଆଣ୍ଡ PHO ପୁରୀଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ବୟସ 68 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣ ଓଡ଼ିଶା କାଉନସିଲ୍ ଅଫ୍ ମେଡିକାଲ ରେଜିଷ୍ଟ୍ରେସନ୍ରୁ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଅନ୍ୟ ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଆପଣ ନେଇଯିବେ, ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଏବଂ ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ସେହିପରି ରହିଛି। ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଫିଲ୍ଅପ୍ କରି ନିଜ ସହିତ ନେଇକି ଯିବେ। 2 ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ର ଜେରକ୍ସ କପି, ତା ସହ ଓରିଜିନାଲ୍ କପି, ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି, ଓରିଜିନାଲ୍ କପି ଆପଣ ଇଣ୍ଟରଭ୍ୟୁ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସମସ୍ତ PDFର ଲିଙ୍କ୍ ପାଇବେ, PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ।